ମାଲକାନଗିରିର ଭୈରବୀ ମନ୍ଦିର ସମ୍ମୁଖରେ ଦୁର୍ଘଟଣା। ଏକ ବରଯାତ୍ରୀ ବସ୍ ସହ କାର ମୁହାଁମୁହିଁ ଦୁର୍ଘଟଣା ଘଟିଛି। ପାଣ୍ଡିପାଣିଠାରୁ ଏକ ବରଯାତ୍ରୀ ବସ୍ ଚିତ୍ରକୁଣ୍ଡା ଅଭିମୁଖେ ଯାତ୍ରା କରୁଥିବା ବେଳେ ଭୈରବୀ ମନ୍ଦିର ନିକଟରେ ଏକ କାର ସହ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ କାର ମଧ୍ୟରେ ବସିଥିବା ଜଣେ ଆହତ ହୋଇଛନ୍ତି। ତେବେ ଆହତ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ସୂଚନା ଅନୁଯାୟୀ ଏହି କାର ମଧ୍ୟରେ କିଛି ବିଏସ୍ଏଫ୍ ସେମାନଙ୍କ ବ୍ୟକ୍ତିଗତ କାର୍ଯ୍ୟରେ ଯାଉଥିଲେ।